ଧାରଣାରେ ବସିଲେ ଓୟୁଟି ଶିକ୍ଷକ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଓୟୁଟିର ଶିକ୍ଷକ ସଂଘ। 18 ଦଫା ଦାବି ନେଇ ସେମାନେ କଳା ବ୍ୟାଚ୍ ପିନ୍ଧି ନୀରବ ଆନ୍ଦୋଳନ କରୁଛନ୍ତି। ପାଠପଢ଼ା ବ୍ୟାଘାତ ନହେବା ପାଇଁ ସେମାନେ କ୍ଲାସ୍ ସରିବା ପରେ ଓୟୁଟି ପରିସରରେ ଏହି ଆନ୍ଦୋଳନ ଜାରି ରଖିଛନ୍ତି। ଏନେଇ 18 ଦଫା ସମ୍ବଳିତ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଛି। ମୋ ନାଁ ଡକ୍ଟର ସଞ୍ଜୟ କୁମାର ମହାନ୍ତି। ମୁଁ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଶିକ୍ଷକ ସଂଘର ସଭାପତି ଅଛି। ଆମେ ନଭେମ୍ବର 1 ତାରିଖରୁ ଆଜିକୁ 18 ଦିନ ହେଲା ଏଠାରେ ଧାରଣାରେ ବସିଛୁ ଏବଂ ଆପଣଙ୍କର ଅଥରିଟିଙ୍କର ଏପର୍ଯ୍ୟନ୍ତ ନିଦ ଭାଙ୍ଗୁନାହିଁ, ସେ ଏଠିକି ଆସୁନାହାନ୍ତି। ଆମେ ଯେଉଁ ଗଣତାନ୍ତ୍ରିକ ଉପାୟରେ ଆମର ଚାଲି ରଖିଛୁ ପ୍ରତିବାଦ, ଆଗାମୀ ଦିନରେ ଯଦି କିଛି ଆମର ଭୁଲ ଭଟକା ହୋଇଗଲା ଏଥିପାଇଁ ଆମର କର୍ତ୍ତୃପକ୍ଷ ଦାୟୀ ରହିବ। ଆମର ଗୋଟେ ସମୟ ନିର୍ଦ୍ଧାରିତ ସମୟ ଭିତରେ ଆମର ପଦୋନ୍ନତି ହେବା କଥା, ଯେଉଁଟା କହୁଛନ୍ତି କ୍ୟାସ୍, ସେଇଟା ଆମର ବହୁତ ଦିନ ହେଲାଣି ହୋଇପାରୁନାହିଁ। ଏବଂ ଯେଉଁ ସମୟରେ ଶିକ୍ଷକ ବୈଜ୍ଞାନିକ ଅବସର ନେଉଛନ୍ତି ସେହି ସମୟରେ ତାଙ୍କୁ ଲାଗୁ କରାଯାଉଛି, ଏହାଦ୍ୱାରା ସେମାନେ ବହୁତ ଆର୍ଥିକ କ୍ଷତି ସହୁଛନ୍ତି। ସେଟା ହେଲା ଗୋଟେ 1 ନମ୍ବର ଡିମାଣ୍ଡ ଆମର। ତା'ପରେ ଡିମାଣ୍ଡ ହେଲା ଆମର UGC ନର୍ମ ଅନୁସାରେ ସବୁ ହେବା ଦରକାର। ସେ କହୁଛନ୍ତି ନା ICR ରୁଲ୍ ଏଠି ଫଲୋ କରିବ ବୋଲି, ସେଇଟା ଆମେ ପ୍ରତିବାଦ କରୁଛୁ। ସେକେଣ୍ଡ କଥା ହେଲା ଆମର ଗୋଟେ EPF ESI ଲେବର୍ମାନଙ୍କର ଲାଗୁ ହେବା କଥା, ଆମେ ରେଡ଼ି ଅଛୁ, କିନ୍ତୁ ସେମାନେ ଏଠି ଆମର ସେଣ୍ଟ୍ରାଲ କରିବା କଥା, ସେମାନେ ରେସ୍ପନ୍ସିବିଲିଟି ସିଫ୍ଟ କରିଦେଉଛନ୍ତି ଡିଫରେଣ୍ଟ ଇନଷ୍ଟିଚ୍ୟୁଟ୍କୁ। ଏବଂ ଏଇ ପ୍ରତିଭାବ ସାରା ଓଡ଼ିଶାରେ ଚାଲୁଛି। ତା'ପରେ ଆମର 65 ବର୍ଷ ହେବା ଦରକାର, ଯେଉଁ ଆମର ସୁପର ଆମର ଅବସର ବୟସ। ମୁଁ ଡକ୍ଟର ପ୍ରଦୀପ୍ତ କୁମାର ସାହୁ, ମୁଁ ଶିକ୍ଷକ ସଂଘର ଜେନେରାଲ ସେକ୍ରେଟାରୀ ଅଛି। ଆମର 18 ଦଫା ଦାବି ନେଇ ଆମେ ମାନ୍ୟବର କୁଳପତି ମହୋଦୟଙ୍କୁ ଆମର ସ୍ମାରକପତ୍ର ଆମେ 6 ମାସ ପୂର୍ବରୁ ଦେଇଥିଲୁ ଏବଂ ବିଭିନ୍ନ ପ୍ରକାରର ରିମାଇଣ୍ଡର ଦେଲା ପରେ ବି ସେ ଆମର କୌଣସି କଥା ଶୁଣୁନାହାନ୍ତି। ତାଦ୍ୱାରା ଆମର ଏଠି ଆସିଷ୍ଟାଣ୍ଟ ପ୍ରଫେସର ଲେବୁଲରୁ ପ୍ରଫେସର ଲେବୁଲ ପର୍ଯ୍ୟନ୍ତ ସମସ୍ତେ ସବୁ ପ୍ରକାର ହଇରାଣ ହରକତରେ ପଡ଼ିଛନ୍ତି। ଆମର ବିଭିନ୍ନ ଦାବି, ଯେଉଁ 18 ଦଫା ଦାବି ଦିଆହେଇଛି, ସେଥିରେ ପ୍ରଥମତଃ ଆମର ସଭାପତି ମହୋଦୟ କହିଲେ କ୍ୟାସ୍ ଗୋଟେ ପ୍ରୋବ୍ଲେମ୍ ରହିଛି, ଏବଂ ତାପରେ ଆମର EPF ESI ପ୍ରୋବ୍ଲେମ୍ ରହିଛି। ତାପରେ ମଧ୍ୟ ଆମର ସୁପର ଆନୁଏସନ୍ ଏଜ୍ ଯେଉଁଟା ଆମର UGC ନର୍ମ ଅନୁସାରେ ଅଲଗା ଷ୍ଟେଟ୍ରେ ହୋଇଗଲାଣି, କିନ୍ତୁ ଆମର ଓଡ଼ିଶାରେ ଏପର୍ଯ୍ୟନ୍ତ ସରକାର ସେ ବିଷୟରେ କିଛି କର୍ଣ୍ଣପାତ କରୁନାହାନ୍ତି କି ଧ୍ୟାନ ଦେଉନାହାନ୍ତି। ଆମର ବିଭିନ୍ନ ସ୍ତରରେ ଆମେ ତା'ର ପ୍ରତିବାଦ କରିଆସିଲେ ସୁଦ୍ଧା ମଧ୍ୟ ତା'ର କିଛି ଫଳ ମିଳୁନାହିଁ। ତାପରେ ଆମର କର୍ତ୍ତୃପକ୍ଷଙ୍କର ନେପୋଟିଜିମ୍, ଯେଉଁ ସବୁ ପ୍ରକାର ସେ କୌଣସି କମିଟିର